ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। 24 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। 5000 ଟଙ୍କାର ଆର୍ଥିକ ସହାୟତା ପାଇବେ 20 ଲକ୍ଷ ମହିଳା। ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ଡିସେମ୍ବର ସୁଦ୍ଧା 1 କୋଟିରୁ ଉର୍ଦ୍ଧ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଯୋଜନା। ଅଧିକ ମହିଳାଙ୍କୁ ସାମିଲ କରିବାକୁ ଖାରଜ ହୋଇଥିବା ଆବେଦନର ପୁନର୍ବିଚାର କରୁଛି ବିଭାଗ। ପୁଣି ମହିଳାଙ୍କ ମୁହଁରେ ହସ ଫୁଟାଇବ ସୁଭଦ୍ରା ଟଙ୍କା। ଆହୁରି 20 ଲକ୍ଷ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ। ସୁନ୍ଦରଗଡ଼ରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଦିଆଯିବ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆସନ୍ତା 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହେବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହୋଇଛି। କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସିବି ପାରନ୍ତି। 20 ଲକ୍ଷରୁ ଉର୍ଦ୍ଧ ପାଇବେ 24 ତାରିଖରେ। ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା। 2 ପର୍ଯ୍ୟାୟରେ ରାଜ୍ୟର ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ତୃତୀୟ ପର୍ଯ୍ୟାୟର 20 ଲକ୍ଷକୁ ମିଶାଇ ଏହି ସଂଖ୍ୟା 80 ଲକ୍ଷରେ ପହଞ୍ଚାଇବାକୁ ଟାର୍ଗେଟ୍ ରଖିଛନ୍ତି ସରକାର। ସେହିପରି ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ସହ 1 କୋଟିରୁ ଉର୍ଦ୍ଧ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସିଧାସଳଖ ଆକାଉଣ୍ଟକୁ ଆସୁଥିବା ଏହି ଟଙ୍କା ରାଜ୍ୟର ମହିଳାମାନଙ୍କୁ ନୂଆ ପରିଚୟ ଦେଇଛି। ସୁଭଦ୍ରା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ କ୍ଷେତ୍ରରେ ବି ସଶକ୍ତ କରିଛି। ପୂର୍ବଭଳି ମହାଜନୀ କି ସୁଧ କାରବାର ନୁହେଁ, ବରଂ ନିଜକୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରୁଛନ୍ତି ମହିଳାମାନେ। ବହୁତ ଖୁସି ଲାଗୁଛି, 5000 ଟଙ୍କା ମୁଁ ପାଇଛି, ଆଉ ସେଥିରେ ନେଇକି ମୁଁ ଗୋଟେ ଛୋଟ ଦୋକାନଟେ କରୁଥିଲି, ଏବେ ମାଲପତ୍ର ଆଣିକି ସେ ଦୋକାନରେ ବି ଅଧିକ ମାନେ ପୁରେଇକି ବିକ୍ରି ବଟ କରିପାରିନି, ଏବେ ଆଗକୁ ଆଜି ମିଳିବ ଆହୁରି ମାଲପତ୍ର ଆଣିକି ବି ମାନେ ବହୁତ ଖୁସି ଲାଗିଲା। ସୁଭଦ୍ରା ଯୋଜନା ମହିଳାମାନଙ୍କୁ ମିଳିଛି, ମହିଳାମାନେ ପାଇକି ତାକୁ ବହୁତ ଖୁସି ବି ହେଉଛନ୍ତି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମହିଳାମାନଙ୍କ ପ୍ରତି ଏତେ ଦାୟିତ୍ୱ ଏତେ କର୍ତ୍ତବ୍ୟ ନିଷ୍ଠାବାନ ସହିତ କରୁଛନ୍ତି। ମୁଁ ସୁଭଦ୍ରା ଯୋଜନା ଆବେଦନ କରିଛି, ମୁଁ କିନ୍ତୁ ଟଙ୍କା ପାଇପାରିନାହିଁ। ବ୍ୟାଙ୍କରେ କିଛି ତ୍ରୁଟି ଯୋଗୁଁ ମୁଁ ଟଙ୍କା ପାଇପାରିନଥିଲି। ମୋର ଆଶା ଯେ ଆସନ୍ତା କିସ୍ତି ବେଳକୁ ମୁଁ ଟଙ୍କା ପାଇପାରିବି। ମୁଁ ସୁଭଦ୍ରା ଟଙ୍କା ପାଇଲେ ମୁଁ ମୋର ଘର ପାଇଁ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। 1 କୋଟିରୁ ଉର୍ଦ୍ଧ ହିତାଧିକାରୀଙ୍କୁ ଲାଭାନ୍ୱିତ କରୁଥିବା ଗୋଟିଏ ଯୋଜନା ହେଉଛି ସୁଭଦ୍ରା। ରାଜ୍ୟରେ ପୂର୍ବରୁ ଏକା ସାଙ୍ଗରେ ଏତେ ସଂଖ୍ୟକ ମହିଳାଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇ ଦେବା ଭଳି କୌଣସି ଯୋଜନା ନଥିଲା। ମହିଳାଙ୍କୁ ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ କରିବାର ନାରା ଦେଇ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ବିଜେପି ଭୋଟ ବ୍ୟାଙ୍କ ପାଇଁ ବଡ଼ ଅସ୍ତ୍ର ହୋଇପାରେ ବୋଲି ହେଉଛି ଚର୍ଚ୍ଚା। ରେମୁଣାରୁ ଗୁରୁପ୍ରସାଦ ବାରିକ, ବୀରମିତ୍ରପୁର ସୁଧୀର ପାଣିଗ୍ରାହୀଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।